ଆଗରେ ଯେଉଁ ପୁରା ଫୁଟେଜ୍ ଅଛି ଜଣେ ନେଇକି ଯାଇଛି, ପୁରା ଗାଡ଼ି ଷ୍ଟାର୍ଟ କରିକି ନେଇକି ଯାଇଛି, ଆଉ ତ ସେ ନେଇକି ଯାଇଛି। ଆପୋଲୋ ହସ୍ପିଟାଲ ପଚାରିଲା ବେଳକୁ, ପାର୍କିଂରେ ପଚାରିଲା ବେଳକୁ ସିକ୍ୟୁରିଟି ବୁଲୁଛନ୍ତି, ସିକ୍ୟୁରିଟି କହୁଛନ୍ତି ଫ୍ରି ପାର୍କିଂ, ଆମେ କ'ଣ କରିବା, ଆପଣ ରିକ୍ସ। ଆମେ କହିବା କଥା ଯେ ଆମେ ଖାଲିଟାରେ ଆସିକି ଗାଡ଼ି ରଖୁଛୁ କି, ଆମେ ପେସେଣ୍ଟ ଅଛନ୍ତି ବୋଲି ହସ୍ପିଟାଲରେ ଆମେ ଆଣିକି ରଖୁଛୁ। ସେଟା ତାପରେ ସେମାନେ ଯଦି କହିବେ ଆମ ଓନ୍ ରିକ୍ସ, ତାହେଲେ ଆମେ ପେସେଣ୍ଟ ଦେଖିବୁ ନା ଗାଡ଼ିକି ଦେଖିବୁ। କ'ଣ ଯଦି ଆପଣଙ୍କର ମେଡ଼ିକାଲ କ୍ୟାମ୍ପସ୍ ହେଉଛି, ଆପଣ ଭାବୁଛନ୍ତି କି ସେଇଟା କିଛି ସିକ୍ୟୁରିଟି ହେବା, ସିକ୍ୟୁରିଟି ମୋତେ 100% ସିଓର ଲାଗୁଛି। ସେଇଟା ମାନେ ତାଙ୍କର ସିକ୍ୟୁରିଟି ଯିଏ ତାଙ୍କ ମାନେ ଚୋର ଆଉ ସିକ୍ୟୁରିଟି ଅଛନ୍ତି, ମାନେ ତାଙ୍କ ହାତ ଅଛି ବୋଲି ଥାନାରେ ଏଫ୍ଆଇଆର୍ ଦେଇଛନ୍ତି, ଫୁଟେଜ୍ ବି ଦେଇଛି। ସିସିଟିଭିରେ ଫୁଟେଜ୍ରେ ପ୍ରକୃତ କ'ଣ ଅଛି? ପ୍ରକୃତ ସିଏ ଗାଡ଼ି ନେଇକି ଯାଉଛି, ପୁରା ଚଲେଇକି ଆଉଟ୍ ଗେଟ୍ରେ ବାହାରିଛି, ଆଉ ତାର ଇନ୍ ଗେଟ୍ର ଯେଉଁ ଫ୍ରଣ୍ଟ ଡିଭାଇଡର୍ ଅଛି, ଡିଭାଇଡର୍ ବୁଲିକି ତାପରେ ତ ନାହିଁ ଫୁଟେଜ୍। ଏତିକି ପିଲା ଦେଖିବ କେମିତି କ'ଣ ହେଲମେଟ୍ ପିଲା ନାହିଁ, କିଛି ନାହିଁ, ହେଲମେଟ୍ ନାହିଁ, ମାସ୍କ ନାହିଁ, କିଛି ନାହିଁ, କଳା ହିଁ ପତଳା ହିଁ ପିଲାଟା। ଯେତେବେଳେ ଆପଣ ମେଡ଼ିକାଲ ଯେତେବେଳେ କହିଲେ ସେମାନେ କ'ଣ ଉତ୍ତର? ସେମାନେ କିଛି ନାହିଁ, ମୁଁ ମାନେ ଯେହେତୁ ଟିକେ ପ୍ରେସର୍ କଲାଠୁ ସେ ମୋତେ ନେଇକି ଫୁଟେଜ୍ ଦେଖେଇଲେ, ମୁଁ ଫୁଟେଜ୍ଟା ଆଣିଲି। ତାପରେ ସାର୍ ଯାଇଥିଲେ ସୈନ୍ୟ ଥାନା ରିପେୟାର କଲା ପରେ ସାର୍ ଯାଇଥିଲେ, ସାର୍ ବି ନେଇକି ଆସିଲେ ଫୁଟେଜ୍। ମେଡ଼ିକାଲ ପାଖକୁ କେମିତି ଆସିବେ, ଅନ୍ୟ ପଟେ ଫେରି ହେବ, ଓଲଟି ମେଡ଼ିକାଲ ସାହାଯ୍ୟ କରିବା ପଛରେ ଏଭଳି କଥା ଏଭଳି କଷ୍ଟ ତାଙ୍କର ତ ଟୋଟାଲ ରେସ୍ପନ୍ସିବିଲିଟି ନାହିଁ ଆଉ ଗାଡ଼ି ଗଲା। ମୁଁ ବି ଶୁଣିଲି, ମୁଁ ତ ଜାଣିନି, ମୁଁ ଯାଜପୁର ଶୁଣିଲି କି ସେଠୁ ମାନେ ଏମିତି ଗାଡ଼ି 20 ଖଣ୍ଡେ ଗାଡ଼ି ଗଲାଣି ପାର୍କିଂ। ଏତିକି କହିବି ଯେ ଆପୋଲୋ ଦାୟୀ ମୋତେ ଲାଗୁଛି ଏସବୁ ଜିନିଷରେ, ସେ ସିକ୍ୟୁରିଟିଙ୍କର ହାତ ଅଛି। ଆପଣମାନଙ୍କ ଜରିଆରେ ଏତିକି ଖାଲି କହୁଛି, ଆପଣ ଟିକେ କାଇଣ୍ଡଲି ଗାଡ଼ିଟା ଧର ଭଲ ହୁଅନ୍ତା।